प्रिय भाइ भौणी माने आपण माने आसन्तु मिलिमिशि होली खेलिबा। होली पर्व शान्तिर पर्व, भाइचारार पर्व। म आपण मानको ସମସ୍ତଙ୍କୁ ଅନୁରୋଧ କରିବି ପଶ୍ଚିମ ଓଡ଼ିଶାର ସମସ୍ତ ମା ମାଉସୀ ମାନଙ୍କୁ ଅନୁରୋଧ କରିବି ଆପଣମାନେ ଆମ ସହିତ ମିଶି ଯେମିତି ଡାଲଖାଇ ପର୍ବ ପାଳନ କରୁଛନ୍ତି ସେମିତି ହୋଲିର ପର୍ବ ବି ପାଳନ କରନ୍ତୁ। ଆପଣମାନଙ୍କର ସୁଖ ଦୁଃଖର ସାଥୀ ମୁଁ ଅଛି। ମଦ ପିଅନ୍ତୁ ନାହିଁ, ମହୁଲ ଖାଆନ୍ତୁ ନାହିଁ। ଆପଣମାନେ ମଦ ପିଇ ତଳେ ପଡ଼ିଗଲେ କୁକୁର ମୁତିଦବ, ଜାଣିପାରିବେ ନାହିଁ। ଆପଣମାନେ ଭାବିବେ ଏହା ବେଲପଣା ବୋଲି, କିନ୍ତୁ ସତରେ ଏହା ନଥାଏ। ଧନ୍ୟବାଦ।